ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଗୋଟିଏ ହାଣ୍ଡି, ମାଟି ହାଣ୍ଡି ମାଧ୍ୟମରେ କିଭଳି ଗୋଟିଏ ଚୁଲିରେ ସଲପ ରସ ଗରମ କରିଥାନ୍ତି। ବେଶୀ ଗରମ କରିନଥାନ୍ତି, କେବଳ ନରମ ଉଷୁମ କରିକି ସେଇଟାକୁ ସେମାନେ ପିଇଥାନ୍ତି। ତ ଏହା ହେଉଛି ସଲପ ରସ। ତ ଯେହେତୁ ଶୀତ ଦିନ ଚାଲିଛି, ପ୍ରତ୍ୟେକ ଗାଁରେ, ଆଦିବାସୀ ଅଞ୍ଚଳରେ ସଲପ ରସ କାଟିଥାନ୍ତି ଏବଂ ସନ୍ଧ୍ୟା ସମୟରେ ସେଟାକୁ ଗଛରୁ ଆଣି ସେଟାକୁ କିଛି ମାଟି ହାଣ୍ଡିରେ ଗରମ କରିଥାନ୍ତି ଏବଂ ସେଟାକୁ ପିଇଥାନ୍ତି ସମସ୍ତେ ବାଣ୍ଟିକି। ତ ଏହା ଦେଖିପାରୁଥିବେ, ଏହି ସଲ୍ପ ରସଟିକୁ ପିଇବା ମାଧ୍ୟମରେ ଲୋକମାନଙ୍କର କିଛି ରୋଗବାଗ ଖଣ୍ଡନ ହୋଇଥାଏ ଓ ଦେହ ହାତ ପରାସ କମିଥାଏ। ତ ଆପଣମାନେ ବିଦେଶୀ ବିୟର ପିଇଥାନ୍ତି ଏବଂ ବିଦେଶୀ ବିୟରଟିକୁ ଏହି ସଲପ ରସ ତଳେ ପକାଇ ଦେଇଥାଏ, କାହିଁକିନା ଏହି ସଲପ ରସର ବହୁତ କିଛି ଗୁଣ ଥାଏ, ଭଲ ଗୁଣ, ଯାହାଦ୍ୱାରା ପିଇବା ଦ୍ୱାରା ମଣିଷର ସବଳପଣ ଆସିଥାଏ। ଆପଣମାନେ ଯଦି ସଲପ ରସ କେବେ ପିଇଥାନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ସଲପ ରସ।